ମାନେ ଆଜି ଆମେ ପଢ଼ିବା ରୁ ଔ ପର୍ଯ୍ୟନ୍ତ ଶବ୍ଦ। ରୁ ବଡ଼ରୁ, ଏ ରୁକ୍ଷ, ଏଣ, ଐ ଐରେ ଐରାବତ, ଓରେ ଓଟ, ଔରେ ଔଷଧ, ଚକ ଛକ, ଜଳ ଝର, ଏଇ ଚମ, ଔ ଉଠ, କଉ, ଖଗ, କଢ଼, ବର, ଅଗ, ପଢ଼, ଓଧ, ଧନ, ଜର, ବଣ, ଓଟ, ହଳ, ଛଣ ପଟ ଆଣ ପୂର୍ଣ୍ଣଚ୍ଛେଦ, ଘର ଛପର କର ପୂର୍ଣ୍ଣଚ୍ଛେଦ, ବଗ ଫର ଫର ଗଗନେ ଉଡ଼ଇ, ଅକ୍ଷର ପଢ଼ ପୂର୍ଣ୍ଣଚ୍ଛେଦ, ଗଛ ନ ଚଢ଼ ପୂର୍ଣ୍ଣଚ୍ଛେଦ, ନଟ ବର ବର ଗଛ ଚଢ଼ଇ ପୂର୍ଣ୍ଣଚ୍ଛେଦ। ଏହିପରି ପାଠଟିକୁ ପଢ଼ିବ।